ओम नमो भगवते वासुदेवाय। अष्टमोऽध्याय। विदुर प्रश्न शुणि कर्णे आनंदे मैत्रेय मने विष्णुचरणे चित्त ध्यायी कहन्ति विदुरंकु चाहि। मैत्रेय उवाच शृण विदुर शुद्धचेता सुपुण्य प्रसन्न जे कथा ଯାହାର ଜନ୍ମ ପୂର୍ବ ଅଂଶେ ଯେମନ୍ତେ ଆତ୍ମା ଯେ ପ୍ରକାଶେ ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତ ଜନେ ଲୋକପାଳକ ଦୟାନିଧି ସର୍ବସମ୍ପଦ ଗୁଣ ସିଦ୍ଧି ଭକ୍ତ ଜନଙ୍କ ଶିରୋମଣି ଯାର ମହିମା ଜନେ ଶୁଣି ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା ନିରତେ ସନ୍ଥ ମୁଖୁ ଶୁଣି ତୋତେ ନ ଭଜେ ଚିତେ ପୁଣି ତାର ମହିମା ତୋ ସମୀପେ କହିବି ଭକ୍ତ ଜନ ମୁଖେ ସୁଖ ସମୁଦ୍ରେ ଭାସି ଯାଏ ନିରତେ ଯାର ମନ ଧ୍ୟାଏ ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଗ୍ରତେ ସେ ଭାଗବତ ରସ ସାର ଋଷିଙ୍କୁ ଦେଲେ ଚକ୍ରଧର ଶୁଣ ବିଦୁର ସାବଧାନେ ବ୍ରହ୍ମାର ପୁତ୍ର ଏକ ଦିନେ ସନକ ଆଦି ଚତୁର୍ଭତେ ମିଳିଲେ ଅନନ୍ତ ଅଗ୍ରତେ ରତ୍ନ ଆସନେ ଭୂମି ଗତେ ବସେ ଅନନ୍ତ ଶୁଦ୍ଧ ଚିତେ ଆଦି ଅନନ୍ତ ରୂପ ସାର ବୈକୁଣ୍ଠ ମହିମା ଯାହାର ତାଙ୍କ ସମୀପେ ଚତୁର୍ଭ୍ରାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ ପରମ ତତ୍ତ୍ୱ କରି ଦୀକ୍ଷା ଏକୁ ଅନେକ କଲେ ପୁଛା ସ୍ୱଭାବେ ସ୍ଥିତି ଯା ଶରୀର ଦେବ ମାନବେ ଅଗୋଚର ସର୍ବେ କହନ୍ତି ବହୁ ଜ୍ଞାନ ଶ୍ରୀ ବାସୁଦେବ ଯାର ନାମ ବିବୁଧ ଜନଙ୍କ ଆନନ୍ଦ ସୁଖେ ନିଶ୍ଚଳେ ଯାର ପଦ ନିର୍ମଳ ଭାଗବତ ରେ ଧୌତ କରନ୍ତି ଯାର ଶିରେ ସେବନ୍ତି ସୁନ୍ଦର କାମିନୀ ବିବିଧ ଉପହାର ଘେନି ସେବନ୍ତି ଯାର ପାଦ ନିର୍ତ୍ତେ ଉତ୍ତମ ଭାବି ପ୍ରାପ୍ତି ଅର୍ଥେ ଶ୍ୱଶୁରେ ଗୀତ ନାଦ ଧ୍ୱନି ସ୍ୱଭାବେ ଅନିରାଗ ଘେନି ଶରଣ ପଶେ ଦୃଢ଼ ଚିତେ ସେବା କରନ୍ତି ପାଦ ଗତେ ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନେ ନିଶ୍ଚଳ ମଣେ ଚିନ୍ତି ଧ୍ୟାନେ ସେ ଦେବ ସହସ୍ର ଶିରସ କିରୀଟ ମଣିମୟ ତ୍ରାସ ଫଣି ସହସ୍ର ଶୋଭା କରେ ଆଦିତ୍ୟ ଯେଶ ନେଇ ଅମ୍ବରେ ତାର ଚରଣ ନିଜ ଶିରେ ଶଙ୍କର ଧରି ନିଜ କରେ ପୁଛିଲେ ତତ୍ତ୍ୱ ସାର ନାମ ତା ଶୁଣି ନିସ୍ତରିବେ ଜନ ନିବୃତ ମାର୍ଗେ ଦେଇ ଚିତ ଆନନ୍ଦେ କହିଲେ ଯେ ମନ୍ତ ସନକ ଚିତେ ଅନୁରାଗେ କହିଲେ ତାହା ଅନୁମାର୍ଗେ ସେ ସଂଖ୍ୟା ଅନୁଯୋଗ ଧ୍ୟାଏ ପରମହଂସ ଦୀକ୍ଷା ବହେ
ସେ ପୁଣି ଦୟା ସୁଧ ଚିତେ ସଂସାର ନିସ୍ତାରଣ ଅର୍ଥେ କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ ବିଷ୍ଣୁର ଗତି ଅନୁରାଗେ କହିଲେ ମୋର ଗୁରୁ ଆଗେ ସେ ପରାଶର ମହାମୁନି ଆନନ୍ଦେ ହରି ଭାବ ଘେନି କହିଲେ ବୃହସ୍ପତି ଆଗେ ଦେବ ସମୂହ ପ୍ରୀତି ଭାଗେ ସେ ବୃହସ୍ପତି ଜ୍ଞାନ ବାଣୀ ପୈଲସ୍ତ୍ୟ ମୁନି ଆଗେ ଭଣି ବ୍ରହ୍ମାଙ୍କୁ ପତି ବାଣୀ ଏବେ ଶୁଣ କହିବା ତୋତେ ଭାବେ ତୁ ଶୁଦ୍ଧ ଚିତେ ବଶ୍ଚ ଶୁଣ ଏ ଆଦି ପରମ କାରଣ ସେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା ତାର ସମ୍ମୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ ପ୍ରଳୟ ଜଳ ଧୀର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତ କେହି ନାହିଁ ନିଶ୍ଚେଷ୍ଟ ଆତ୍ମା ସୁଖେ ରତ ଭୁଞ୍ଜେ ନିବେଶୀ ପଞ୍ଚଭୂତ ଆତ୍ମା ପ୍ରାପତ ସୂକ୍ଷ୍ମ ଅର୍ଥେ କାଳାତ୍ମା ମୁକ୍ତିର ଆୟତେ ସେ କାୟା ପଦ୍ମ ଜଳେ ପଶି ଜନେ କନ୍ଦରେ ଅଗ୍ନିରାଶି ବିଶ୍ୱର ଜନି ପ୍ରକାଶିଲା ପରମ ଆତ୍ମାରେ ମିଶିଲା ଜଳେ ଶୟନ ଭଗବାନ ସେ ଆତ୍ମା ଶକ୍ତିର ଅଧୀନ ତାର ତାୟତ କାଳ ବଳେ ଯେ କର୍ମ ଶକ୍ତିର ନିଶ୍ଚଳେ ସେ ପୁଣି କର୍ମେ ତତ୍ତ୍ୱ ହୋଇ ସର୍ବଜୀବଙ୍କ ଦେହ ଚାହିଁ ତାହାଙ୍କ ଅବତାର ଅର୍ଥେ ସୂକ୍ଷ୍ମ ଇନ୍ଦ୍ରିୟ ଦୃଢ଼ ଚିତେ ଉନିଦ୍ର ସୃଷ୍ଟିର କାରଣେ ସମେ ପ୍ରବେଶ ରଜଗୁଣେ ସେ କାଳ ବଳର ବିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ ସେ ମଧ୍ୟ ନାଭି ପଦ୍ମକୋଶ ତକ୍ଷଣେ ହୋଇଲା ପ୍ରକାଶ କର୍ମେ ବାଧିଲେ କାଳ ବଳେ ରୂପ ବିରାଜେ କୁତୁହଳେ ଉଦୟ ରବି ତେଜ ଜିଣି ଜଳେ ପ୍ରକାଶ ଆତ୍ମା ଘେନି ଲୋକ ପ୍ରଦ୍ୟୁମ୍ନ ନାରାୟଣ ସ୍ୱୟଂ ପ୍ରବେଶ ରଜୁଗୁଣ ସେ କାଳ ଗୁଣେ ସେ ପ୍ରବେଶ ସହସ୍ର ରବି ଜିଣି ତ୍ରାସ ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବେଦ ପ୍ରକାଶେ ପଦେ ପଦେ ବିଧାତା ନାମ ସେ ବୋଲାଇ ତାର ଶରୀର କର୍ମମୟୀ ସ୍ୱୟମ୍ଭୁ ନାମ ତା ସ୍ୱଭାବେ ଉଦୟ ନିଜ କର୍ମ ଭାବେ ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ବସି ସକଳ ଦିଗ ଚାହେଁ ନ ଦେଖି ଜୀବଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶେ ହୋଇଲା ତାର ଚାରିମୁଖ କେବେ ନ ଲଭଇ ସୁଖ ପୁଣି ଦେଖଇ ତେଜ ରାଶି ଉତ୍କଣ୍ଠା ଉଲ୍ଲୋଳ ପ୍ରକାଶୀ ଆତ୍ମା ନ ଜାଣେ ତାହା ଚାହିଁ ହେମନ୍ତ ପଦ ମଧ୍ୟେ ରହି କାହୁଁ ଅଇଲି କେଉଁ ଦେଶେ ନ ଜାଣେ ଆତ୍ମାର ବିଶ୍ୱାସେ ଏ ପଦ୍ମ କାହୁଁ ଉପୁଜିଲା କିବା ଏ ଜଳ ମଧ୍ୟେ ଥିଲା
ଅଳ୍ପ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରଇ କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ତାର ବାଞ୍ଛି ପୁଣି ଚାହିଁଲା ଆତ୍ମା ସୁଖେ ପୁଣି ଚାହିଁଲା ଆତ୍ମା ଦୁଃଖେ ନିଜ ଆସନ ଅଧୋମୁଖେ ତଳେ ଦେଖିଲା ପଦ୍ମନାଳ ତା ମଧ୍ୟେ ଅନ୍ଧକାର ବିଳ ବିଚାରେ ଏହି ମାର୍ଗେ ଯିବି କାହୁଁ ଅଇଲା ତା ଦେଖିବି ଏମନ୍ତେ ବିଚାରି ସଞ୍ଚୟେ ବିଳେ ପଳି ଶିଳା ମହାଭୟେ ଏମନ୍ତେ ବିଚାରି ସଞ୍ଚୟେ ବିଳେ ପଶିଲା ମହାଭୟେ ସେ ନାଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥଶ୍ରମୀ ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ ସେ କାଳ ବଳର କଷଣେ ବାହାର ହୋଇ ତତକ୍ଷଣେ ମନେ କଳ୍ପିଲା ସେ ମନେ କଳ୍ପି ସେ ନ ପାରିଲେ ନିଜ ଆସନେ ବିଜେ କଲେ ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦେ ଭରି ନିବୃତ ଚିତ୍ତେ ପ୍ରଜାପତି ଯୋଗ ଅଭ୍ୟାସ କଲା ମତି ସେ ପୁଣି ଅତି କାଳ ବଳେ ବିଶ୍ୱ ସଂଯୋଗ ବୋଧ ବଳେ ସେ ପୁଣି ଅତି କାଳ ବଳେ ବିଶ୍ୱ ସଂଯୋଗ ବୋଧ କାଳେ ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶେ ସୃଷ୍ଟି ଅର୍ଥ ଲାଭେ ପୂର୍ବେ ଯେ ମନ୍ତେ ମହାଜନେ ଦେଖିଛି ନୟନେ ନିଶ୍ଚଳେ ମୃଣାଳ ଦେହ ଗୌର କାନ୍ତି ଅନନ୍ତ ଶୟନ ଶ୍ରୀପତି ଏକା ଅଛନ୍ତି ନାହିଁ କେହି ଦେଖିନି ଚଳେ ନେତ୍ରେ ରହି ଫଣା ସହସ୍ର ଊର୍ଧ୍ୱ ଜ୍ୟୋତି ରତ୍ନ ମୁକୁଟ ଝଟକନ୍ତି ଯୁଗାନ୍ତ ଜଳ ଅନ୍ଧକାର ଯେ ରତ୍ନ ଜ୍ୟୋତି କଲା ଦୂର ମହାପୁରୁଷ ବୃକ୍ଷ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ ପ୍ରକାଶେ ଆତ୍ମାର ବିଚାର ତୈଲକ୍ୟ ପ୍ରକାଶ ଶରୀର ଦିବ୍ୟ ବିଚିତ୍ର ଆଭରଣ ପ୍ରକାଶ ବସ୍ତ୍ର ଆଚ୍ଛାଦନେ ସର୍ବସୁନ୍ଦରଙ୍କ ସମୂହ ଯେଣେ ପ୍ରକାଶେ ବିଶ୍ୱଦେହ ମିଳି ସକଳ ପ୍ରଜାଜନେ ମଙ୍ଗଳ ଗୀତ ନାଦ ସ୍ୱନେ ସେ ନାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମ ଧେନୁ ପ୍ରାୟେ ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ ଅଙ୍ଗୁଳି ଅଗ୍ରେ ନଖ ପନ୍ତି ଶଶାଙ୍କ ପ୍ରାୟେ ବିରାଜନ୍ତି ସ୍ଫୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ କର୍ଣ୍ଣେ କୁଣ୍ଡଳ ବେନି ଶୋହେ ବଦନ ଚନ୍ଦ୍ର ସରି ନୋହେ ଶଶୀ ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତ ପନ୍ତି ଘେନି କଦମ୍ବ ପୁଷ୍ପ ତେଜ ପ୍ରାୟେ ପୀତ ବସନେ କଟି ଶୋହେ ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ପ୍ରକାଶ ନିତମ୍ବେ
ଅମୂଲ୍ୟ ଦଣ୍ଡାହାର ମାଳେ ଲମ୍ବେ ଶ୍ରୀ ବତ୍ସ ବକ୍ଷସ୍ଥଳେ ସୁନ୍ଦର ଅଳକା କପାଳେ ହାର କେୟୁର ରତ୍ନମାଳେ ଭୁଜ ସହଜେ ଜାନୁ ଯାଏ ଲମ୍ବେ ଶ୍ରୀ ବଟ ରୁହ ପ୍ରାୟେ କେଅବା ଲୋଚନେ ଦେଖିବ ଅଦୃଶ୍ୟ ମୂଳ ତା ସ୍ୱଭାବ କେଅବା ଲୋଚନେ ଦେଖିବ ଅଦୃଶ୍ୟ ମୂଳ ତା ସ୍ୱଭାବ ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରୋଦ ମନ୍ଥନର କାଳେ ସହସ୍ର ଶୃଙ୍ଗ ତାର ସାଜେ ସୁରତ୍ନ କିରୀଟ ବିରାଜେ ପବନ ଗଗନ ସମୁଦ୍ରେ ବିଧାତା ଦେଖି ବତ୍ସ ଦେହେ କଣ୍ଠେ କୌସ୍ତୁଭ ମଣି ଶୋହେ ରତ୍ନ ପ୍ରଭାଏ ମନ ମୋହେ ଦେହେ ଭୂଷିତ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ ଗନ୍ଧେ ଆବୃତ ଭୃଙ୍ଗପନ୍ତି ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି ଦେବାକୁ ନାହିଁଟି ଉପମା କହିନୁ ହୋଇ ଗୁଣ ସୀମା ସେ ବୃକ୍ଷ ଦେଖି ଜଳ ମଧ୍ୟେ ଅଦ୍ଭୁତ ଶରୀର ବିରାଜେ ଲୋକ ବିସ୍ମିତ ଦେହ ଦେଖି ବିଧାତା ଆସନ ଉପେକ୍ଷି କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ତାକୁ ତୁଣ୍ଡେ ସେ ହରି ଚରଣେ ବିଶ୍ୱାସେ ବଣିଲେ ଜଗନ୍ନାଥ ଦାସେ। ଇତି ଶ୍ରୀମଦ୍ଭାଗବତେ महापुराणे पारमहंस संहितायां 82 तृतीय स्कंदे विष्णुनाभिपद्म ब्रह्मा जन्मे नाम अष्टमोऽध्याय। ओम नमो भगवते वासुदेवाय।